ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଶାରେ ସରକାରୀ ଚାକିରି ଓଏସ୍ଏସ୍ସି ରିକ୍ରୁଟମେଣ୍ଟ 2023 ଗ୍ରାଜୁଏଟ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସଠିକ୍ ସୂଚନା ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 495ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଚାଲନ୍ତୁ, ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଅନଲାଇନରେ ଆବେଦନ ଆରମ୍ଭ 14 ଅକ୍ଟୋବର 2023। ଅନଲାଇନ୍ ଆବେଦନ ଆରମ୍ଭ 14 ନଭେମ୍ବର 2023। ଅନଲାଇନ୍ ଆବେଦନ ସଂଶୋଧନ 17 ନଭେମ୍ବର 2023। ଏହାର ପଦବୀ ସଂଖ୍ୟା ହେଉଛି ମୋଟ 495ଟି ପୋଷ୍ଟ ରହିଛି। ତ କ'ଣ କ'ଣ ରହିଛି ପଦବୀ, ଚାଲନ୍ତୁ ଜାଣିନେବା। ଅଡ଼ିଟର 239ଟି ପୋଷ୍ଟ, ଇନ୍ସପେକ୍ଟର 42ଟି post, sub divisional financial service 12ଟି post, welfare extension officer 55ଟି post, handicraft promotion officer ଚାରୋଟି ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ଦୁଇଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 141ଟି ପୋଷ୍ଟ। ମୋଟ 495ଟି ପୋଷ୍ଟ ରହିଛି। ଯୋଗ୍ୟତା ଅଛି ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଗ୍ରାଜୁଏସନ୍ ପାସ୍, କମ୍ପ୍ୟୁଟର ଦକ୍ଷତା ଥିବା ଜରୁରୀ ଅଧିକ। ଚାଲନ୍ତୁ ଜାଣିନେବା ଆଉ କ'ଣ ରହିଛି ବୟସ ସୀମା। ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ବୟସ ଗଣନା 1/1/2023 ଅନୁସାରେ ହେବ। ଚୟନ ପ୍ରକ୍ରିୟା ପ୍ରାରମ୍ଭିକ ପରୀକ୍ଷା 150 ମାର୍କ, ମୁଖ୍ୟ ପରୀକ୍ଷା 200 ମାର୍କ, କମ୍ପ୍ୟୁଟର ଦକ୍ଷତା ଯାଞ୍ଚ, ଡକୁମେଣ୍ଟ ଯାଞ୍ଚ। ଆପଣମାନେ ଯାଇ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତ ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।